ଚାଷୀଙ୍କ ପ୍ରସଙ୍ଗରେ ରାଜ୍ୟ ସରକାର କେତେ ସମ୍ବେଦନଶୀଳ ତାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାର ପରଙ୍ଗଠାରେ ଏଭଳି ଏକ ଘଟଣା ଘଟିଛି ଯାହାକୁ ଆଜି ଆମେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ସରକାର ନିର୍ମାଣ କରିଥିଲେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯାହାର ନାଁ ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କୁ ଚାଷ ପାଇଁ ଜଳ ଯୋଗାଇ ଦେବା। ତେବେ ବିଡ଼ମ୍ବନା ବର୍ତ୍ତମାନର ସ୍ଥିତି କ'ଣ ରହିଛି ଆମେ ସେଇଠିକାର ଲୋକଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କରି ମୁହଁରୁ ଶୁଣିବା ଯେ ବର୍ତ୍ତମାନ ପରଙ୍ଗ କ୍ଷୁଦ୍ର ଜଳସେଚନର କ'ଣ ଅବସ୍ଥା ରହିଛି। ଏବଂ ଆଉ ଗୋଟେ ବିଡ଼ମ୍ବନାର କଥା ହେଲା, ଏଇ ନେଇ ବାରମ୍ବାର ଏ ଦପ୍ତରରୁ ସେ ଦପ୍ତରକୁ ଦୌଡ଼ୁଥିବା ଏଇ ଅସହାୟ ଗ୍ରାମବାସୀମାନେ ବର୍ତ୍ତମାନ ଆଇନକୁ ହାତକୁ ନେବେ ବୋଲି କ'ଣ କରିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ଆପଣଙ୍କ ନାଁ ଓ ପରିଚୟଟା ଦେଲେ? ମୋ ନାଁ ହେଲା ବିପିନ ବିହାରୀ ପାତ୍ର, ପରଙ୍ଗ ଗ୍ରାମ କମିଟି ସଭାପତି। କ'ଣ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ସରକାର ଯେଉଁ ପରିକଳ୍ପନା କରିଥିଲେ ଆପଣଙ୍କ ଅଞ୍ଚଳରେ ଗୋଟେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହେବ, ଯେଉଁଟା ପରଙ୍ଗ କ୍ଷୁଦ୍ର ଜଳସେଚନ, ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି? ବର୍ତ୍ତମାନ ତ ଆମେ ଜମିକି ଏକରେ ପାଣି ପାଇପାରୁନୁ ସମସ୍ତ ଜମିକି, ଆଉ ସେ ଜଳଭଣ୍ଡାରରେ ବର୍ତ୍ତମାନ ଆବର୍ଜନା ପୂର୍ଣ୍ଣ, ଯେଉଁଟା ଜିନ୍ଦଲ କମ୍ପାନୀ ଦ୍ୱାରା ତା ଆଇରନ୍ ଗୁଣ୍ଡ କୋଇଲା ଗୁଣ୍ଡ ପାଣି ତାପରେ ଜଳଭଣ୍ଡାରକୁ ମାଟି ଦ୍ୱାରା ପୋତି ଦେଉଛି, ଯେଉଁଟାକି ବାରମ୍ବାର ଆମେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଲେ ବି ତା'ର ବର୍ତ୍ତମାନ ସୁଦ୍ଧା କିଛି ଆମେ ସୁଫଳ ପାଇପାରୁନି। 2 ମାସ ହେଲା ଦେଇଥିଲୁ, ସେ ଉପଜିଲ୍ଲାପାଳ ଅନୁଗୁଳକୁ ତଦନ୍ତ ପାଇଁ ଦେଇଥିଲେ, କିନ୍ତୁ ତହସିଲଦାର ଛେଣ୍ଡିପଦା ଆସିଲେ, ବଅଁରପାଳ ତହସିଲଦାର ଆସିଲେ ନାହିଁ, ତଦନ୍ତ କଲେ, କିନ୍ତୁ ତଦନ୍ତର କ'ଣ ଫଳ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିଲୁ ନାହିଁ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ, କେମିତି ଆମେ ଚାଷୀକୂଳ ସମସ୍ତ ଜମିକି ପାଣି ପାଇବୁ, ଆମର ଏଇଟା ଦାବି। ଆଲୋଚନା କରୁଥିଲେ ଗାଁ ସଭାପତିଙ୍କ ସହିତ, ଆଉ କିଛି ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆପଣ ନାଁ ଓ ପରିଚୟ କୁହନ୍ତୁ, ଏବଂ ଯେଉଁ ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ହେଇଛି, ଏଇଟା ପରଙ୍ଗର ଯେଉଁ ଗ୍ରାମବାସୀ ଅଛନ୍ତି ବା ପରଙ୍ଗରେ ଯେଉଁମାନେ ଚାଷ ଉପରେ ନିର୍ଭରଶୀଳ ରହିଛନ୍ତି ତାଙ୍କ ପାଇଁ କେତେ ଆବଶ୍ୟକତା ରହିଛି? ପବିତ୍ର ମହାଗୁଡ଼ ପରଙ୍ଗ ଗ୍ରାମବାସୀ, 1990 ଦଶକରେ ଯେଉଁ କ୍ଷୁଦ୍ର ଜଳସେଚନଟି ତିଆରି ହୋଇଥିଲା ସରକାରଙ୍କ ସହାୟତାରେ, ସେ ଜଳସେଚନ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ, ଜମି ଜଳସେଚନ ଉଦ୍ଦେଶ୍ୟରେ ହୋଇଥିଲା। କିନ୍ତୁ 2000 ଦଶକରୁ ଯେତେବେଳେ କମ୍ପାନୀମାନେ ଏଇଠି ସବୁ ପ୍ରତିଷ୍ଠିତ ହେଲେ, ସେଇଦିନଠୁ ସେ ଜଳସେଚନକୁ ନଷ୍ଟ କରିବାରେ ବ୍ୟସ୍ତ। ତା ଭିତରେ ଆବର୍ଜନା ପାଣି ପୂରାଇବା, ନାଳ ଦେଇ ଆବର୍ଜନା ପାଣି ଛାଡ଼ିବା, ନିଜର ମାନେ ଜରୁରୀ ନଥିବା ଜିନିଷ ସେ କ୍ଷୁଦ୍ର ଜଳସେଚନ ଭିତରେ ପକାଇ ତାକୁ ମାଟି ମୁଡ଼େଇ ମାନେ ଅଧିକାର କରିବା, ଏଇସବୁ ଚାଲିଛି। ଆଉ ବାରମ୍ବାର ଉପରିସ୍ଥ କର୍ମଚାରୀକୁ ଗୋଚର କରିବା ସତ୍ତ୍ୱେ ତା'ର କୌଣସି ସୁଫଳ ହୋଇପାରୁନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ସରକାର ଏହି ଜଳସେଚନ ପ୍ରତି ଏକ ଉତ୍ତମ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଗ୍ରାମବାସୀ ତଥା ପରଙ୍ଗଞ୍ଚଳରେ ଥିବା ସମସ୍ତ ଚାଷ ଜମି ଉପକୃତ ହୋଇପାରିବ। ଏଇ ଯେଉଁ ପରଙ୍ଗ ଯେଉଁ କ୍ଷୁଦ୍ର ଜଳସେଚନ ପୁନଃ କାର୍ଯ୍ୟକ୍ଷମ ହେଲେ ଅଞ୍ଚଳର ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଚାଷ କାର୍ଯ୍ୟରେ ଅଧିକ ଉପକୃତ ହୋଇପାରିବେ ଯାହା କହୁଛନ୍ତି, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ସାର୍ ଆପଣଙ୍କ ନାଁ ଓ ପରିଚୟ ଦେବେ, କେତେ ଥର ଆପଣମାନେ ଏଇ ଯେଉଁ ସବୁ ବିଭିନ୍ନ ଦପ୍ତରକୁ ଯାଇଛନ୍ତି, ସେମାନେ ସବୁ ଯେଉଁ ଅଧିକାରୀମାନଙ୍କୁ ଆପଣ ଭେଟୁଛନ୍ତି ସେମାନେ ସବୁ କ'ଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଏବଂ କାହିଁକି ଦୀର୍ଘଦିନ ହେଲାଣି ଆପଣମାନେ ଅଭିଯୋଗ କଲା ପରେ ମଧ୍ୟ କାହିଁକି ସୁଫଳ ବର୍ତ୍ତମାନ ଯାଏଁ ପାଇପାରୁନାହାନ୍ତି? ଆମେ ଗାଁର ବହୁତ ଲୋକ ନା, ସିଦ୍ଧେଶ୍ୱର ମହାଖୁଡ଼ ପରଙ୍ଗ ଗ୍ରାମବାସୀ, ଆମେ ବାରମ୍ବାର ଅନୁରୋଧ କଲେକ୍ଟରକୁ, ଜିଲ୍ଲା ତହସିଲଦାରଙ୍କୁ, SP, କେତେ ଥର ଦୌଡ଼ି ଦୌଡ଼ି ନୟାନ୍ତ ହେଲୁ। ଆମେ ଗାଁର ଲୋକମାନେ ମିଶିକି କେନାଲରେ କେବଳ ଅଳ୍ପ ଟିକିଏ ପାଣି ଆଣିକି ଅଳ୍ପ କେତେ ଖଣ୍ଡ ଜମିରେ ମଳୁଛୁ, ଆମର 5 ଏକର ଜମି ସେ କେନାଲରେ ଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଅନ୍ୟ ଜମି ମାରିଲେ, ଆମେ ଅନ୍ୟ ଜମି ଚାଷରେ ହେଇପାରିଲେ ଆମେ ଏଥିରେ ଉପକୃତ ହେବୁ ବୋଲି ସେ ଜମି ଛାଡ଼ିଦେଲୁ, ମାନେ 60,000 ଟଙ୍କାରେ 5 ଏକର ଜମି, କିନ୍ତୁ ଆଜି ଆମ ଜମିରେ ଆମେ ପାଣି ଟିକେ ଆମେ ପାଇପାରୁନୁ। ଜିନ୍ଦଲ କମ୍ପାନୀ ତା'ର ମାଟି ବାରମ୍ବାର ରାତିରେ ପକାଇ କେନାଲର 3 ଭାଗରୁ 2 ଭାଗ ଫିଲଅପ୍ କରିସାରିଲାଣି, ଆଉ ଯେଉଁ କିଛି ଅଳ୍ପ ଅଂଶ ଅଛି ସେତକ ମଧ୍ୟ ସେ ପୁରୀ ମାଟି ରାତିରେ ପୁତା ଫୁରିବାରେ ବ୍ୟସ୍ତ। ଯେତେ ଅନୁରୋଧ କଲେ ମଧ୍ୟ ଏ ସରକାର
କୌଣସି ପ୍ରକାରେ ଶୁଣିବାରେ ନାହିଁ। ଏମାନେ ସମସ୍ତେ ତାର ଯେମିତି ଗୋଲାମ ଭଳିଆ ଯେମିତି ସରକାର ରହିଛନ୍ତି, ମନ୍ତ୍ରିମଣ୍ଡଳ ଯେମିତି ରହିଛନ୍ତି ଗୋଟେ କର୍ମଚାରୀର ଗୋଲାମ, ସେମାନେ ସେମିତି ରହିଛନ୍ତି। ଏଇ ଯେଉଁ କର୍ମଚାରୀ ଅଛନ୍ତି ଗୋଟେ କମ୍ପାନୀର ଗୋଲାମ ଭଳିଆ କାମ କରୁଛନ୍ତି, ପଇସାରେ ଏମାନେ ସମସ୍ତେ ବିକ୍ରି ହେଇଛନ୍ତି। ଏମାନେ କୌଣସି ପ୍ରକାର ଗ୍ରାମବାସୀଙ୍କର ଅଭିଯୋଗ ଯେତେ କହିଲେ ମଧ୍ୟ କୌଣସି ପ୍ରକାର ଶୁଣୁନାହାନ୍ତି। ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ତହସିଲଦାର କଲେକ୍ଟର ଆସି ତାର ସରଜମିନ ତଦନ୍ତ କରି ଆମର ଯେତିକି ଏକର ଜାଗା ଯାଇଥିଲା ସେଇ ଜାଗାକୁ ବାହାର କରିବା ପାଇଁ ପଦକ୍ଷେପ ନିଅନ୍ତୁ। ନିଶ୍ଚିତ ପକ୍ଷେ ଇଏ ଆମେ ଆଲୋଚନା କରୁଥିଲେ ପରଙ୍ଗ ଅଞ୍ଚଳର ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ନିଜର ଉଦ୍ବେଗ ପ୍ରକାଶ କରୁଥିଲେ ଯେଉଁଭଳି ଭାବେ ମୋ ସରକାର ଚାଲିଛି ବୋଲି କୁହାଯାଇଛି ଏବଂ ସ୍ୱଚ୍ଛ ଶାସନର କଥା କୁହାଯାଉଛି। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ତା'ର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି ଏବଂ ଚାଷୀଙ୍କ ପାଇଁ ଯେଉଁଭଳି ଭାବେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପରଙ୍ଗ ଅଞ୍ଚଳରେ ଯଦି ଆପଣ ବାସ୍ତବିକ ଚିତ୍ର ଦେଖିବେ ତାହେଲେ ସତ୍ୟାସତ୍ୟ ଜଣାପଡ଼ିବ। ଅନୁଗୁଳ ଜିଲ୍ଲା ପରଙ୍ଗ ଗ୍ରାମରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।